गजरा बाबा बाली देखा जाओ साहू बाबू केମିତି କଣ କରୁଛନ୍ତି ଆତ ଭଲରେ କରୁଛନ୍ତି ବ୍ୟୁଟିଫୁଲ ହାପି ନ୍ୟୁ ଇୟର ବ୍ୟୁଟିଫୁଲ। ହାପି ନ୍ୟୁ ଇୟର ଭାଇ ମାନେ 2026 ରେ ଆମେ ବାହାରିଲୁ ଗୋଟେ ପିକନିକ ରେ ସମସ୍ତେ ପୁରା ରେଡି ଗାଡି ପୁରା ଚାଲିଲା ନଡିଆ ଭଙ୍ଗା ହବ ଏବେ ଆମେ ବାହାରି ପଡିବୁ ଚାଲ ଯିବା ଚାଲ ପ୍ରବଳ ଶୀତ ହର ହର ମହାଦେବ କହି ଗାଡି ଆମର ଆଗେଇ ଚାଲିଲା ପିକନିକ ରେ ଆମର ଭାଇ ଫାଷ୍ଟ ହେଲା କପିଳାସ ଆମେ ଆସି ପହଞ୍ଚି ଗଲୁ ତାରପୁର ମାର୍କେଟ ରେ ଏବେ ଟିକେ ଭଲ ଫେମସ ଚା ଦୋକାନରେ ଗୋଟା ଚା ସବୁ ପିଇ ଦଉଛୁ ବଢିଆ ହେଇଛି ଚା ଭଲ ହେଇଛି ତ ପୁରା ସୁପର। କପିଳାସ ପୀଠରେ ଆମେ ଆସି ସକାଳୁ ସକାଳୁ ଆସି ପହଞ୍ଚି ଗଲୁ ବର୍ତ୍ତମାନ ସକାଳ 6ଟା 6:30 ଖଣ୍ଡେ ହବ ଲୋକ ବର୍ତ୍ତମାନ ଖାଲି ଅଛନ୍ତି ସକାଳ 6ଟା ବାଜି କୁହୁଡି ଛାଡିନି ଏବେ ସବୁ ସ୍କୁଲ ପିଲା ସବୁ ଯାଉଛନ୍ତି ଆଉ ଏଠି ଆମର ନନ୍ଦ ବାବୁ ବୁଲା ଆସିଛନ୍ତି ଆମ ସାଙ୍ଗରେ ଆଉ କଣ ଗାଧ ଫଦା ସରିଗଲା ଆରେ ଭାଇ ଏ କପିଳାସ ପାହାଡ଼ ଉପରେ ଶୀତ ଯେମିତି କୁହୁଡି ସେମିତି ଆମେ ବି ଜମା ଗାଧେଉନୁ ସମସ୍ତେ ଗାଧେଇ ସାରିଲେଣି ଆମେ ବି ଟିକେ ଯିବା ଆଗରେ ଯୋଉ ଦେଖାଯାଉଛି ରୁମ୍ଟା ସେ ପଡ଼ିଗଲା ସେ କ'ଣ କିଏ କ'ଣ ହେଲା କ'ଣ ଇରେ କ'ଣ ହେଲା ଉଠା ତାକୁ ପାଣି ଢାଳ ପାଣି ଆଣ କ'ଣ ହେଲା କ'ଣ ତାର କ'ଣ ହେଇଗଲା ଉଠା ଏ ଶାଢ଼ୀ ନେଇ ଯା ଶାଢ଼ୀ ନେଇ ଚାଲ କ'ଣ ତାର ହେଲା କ'ଣ ମୁଣ୍ଡ କ'ଣ ବୁଲେଇକିରି ପଡ଼ିଲା ଆର କ'ଣ ହେଲା ମୁଁ ଜାଣିପାରୁନି ମୁଣ୍ଡଟା କ'ଣ ବୁଲେଇକିରି ପଡ଼ିଲା ସେ ଯେଉଁ ଗାଡ଼ିରେ ଆସିଲା କପିଳାସ ଆମର ଯେଉଁ ପାହାଡ଼ ଉପରକୁ ଆସିଲା ବେଳକୁ ସେ ଚାହିଁ ଦେଖି ତା ମୁଣ୍ଡ କ'ଣ କାଳେ ହେଇଗଲା ପଡ଼ିଗଲାନି ତଳେ ଚାଲ ଦେଖିଆ ଚାଲ ଆ ବା ଆସୁନୁ କ'ଣ ସେମିତି ଠିଆ ତୋତେ ଶୀତ ଖାଇଯାଉଛି ଆସୁନୁ ଦେଖି ଆସୁନୁ ହଁ ତା ପାଣି ଟିକେ ତା ମୁଣ୍ଡରେ ଦିଅ ପାଣି ଟିକେ ତା ମୁଣ୍ଡରେ ପୋଛି ଦିଅ ତା ଉଠେଇ ଦିଅ ଆମ ପିଲାମାନେ ଏଠି ସବୁ ଗାଧୁଆ ପାଧୁଆ କରୁଛନ୍ତି ଆଉ ଏଠି ଆମର ସୀତାରାମ ବାବୁ ଗାଧେଇ ପାଧେଇ ପୁରା ଫିଟ୍ ଫାଟ୍ ହେଇ ତିଆରି ହେଇଗଲାଣି କ'ଣ ପୁରା ସରିଗଲା ଗାଧୁଆ ପାଧୁଆ ପୁରା ରେଡି ଖାଲି ଟିକେ ଚୂଳ ସାଇଜ ହବ ଚୂଳ ଟିକେ ସାଇଜ ହବ ଖାଲି ଆଉ ସବୁ ରେଡି ଆଉ ଚୂଳ ଯଦି ସାଇଜ ହବ ନଉନ ପାନିଆ ଟିକେ ନଉନ ହେଲେ ଚୂଳଟା ସାଇଜ କରିଦବ ଏ ହେଲା ଧନ୍ୟବାଦ ଆମର ପୁରା ଗାଧା ପଧା ସରି ପୁରା ଫିଟିଂ ହେଇଗଲା ପୁରା ଓକେ ଠିକ ଅଛି ବାହାରିଆ ଇଏ ହେଲେ ଲିପୁ ବାବୁ ଆମ ଡ୍ରାଇଭର ଗୁଡ ମର୍ଣ୍ଣିଂ ଆଗକୁ ମାଡି ଚାଲ। ତାପରେ ଆମେ ଆସି ଠିଆ ହେଇଯାଇଥିଲୁ ଠାକୁରଙ୍କୁ ଦର୍ଶନ ପାଇଁ ଧାଡିରେ ହେଲେ ଏଠି ଫଟୋ ଉଠେଇବା ପାଇଁ ପରମିଶନ ନଥିବା ହେତୁ ଆମେ ଯାହା ସବୁ ଭିଡିଓ କରିଥିଲୁ ସିକ୍ୟୁରିଟି ମୋବାଇଲ ନେଇ ଆମର ସବୁ ଭିଡିଓ ଡିଲିଟ କରିଦେଲା ଛାଡ ଚାଲ ଆଗକୁ ଯିବା ଏଇଠି ବସିବ କଣ କରିବା ତମେ ସବୁ ପଛରେ ବସିବ ମୁଁ ରାତି ସାରା ପଛରେ ବସି ଆଇଲି ଆଉ ଟିକେ ଆଗରେ ବସି ପଡିବା ଆଉ ଲିପୁ ବାବୁଙ୍କ ପାଖରେ ବସିଲି ଆଜି ଏଇଠି ଆଗରେ ବଢିଆ ହବ ନା କଣ କହୁଛୁ ଲିପୁ ବାବୁ ଏଇଠି ବସୁଛନ୍ତି ଲିପୁ ବାବୁ ପୁରା ରେଡି ଗୋଇଂ ଟୁ କେଉଁଝର ଗାଡି ଚାଲିବ ଚାଲିବ କଣ ଓ ସୀତାରାମ କଣ ହଉଛି ସୀତାରାମ ଏଇ ପଛରେ ବସିବା ବଢିଆ ହବ କପିଳାସ ଦର୍ଶନ ସାରି ସମସ୍ତେ ଆସି ଗାଡ଼ିରେ ବସିଲେ ଗାଡ଼ି ଆମର କ୍ଷିପ୍ର ଗତିରେ ଆଗେଇ ଚାଲିଲା ଘଟଗାଁ ଅଭିମୁଖେ ମା ତାରିଣୀଙ୍କ ଦର୍ଶନ ସାରି ଆମେ ଗୁଣ୍ଡିଚା ଘାଗିରେ ଆସି ଭୋଜି ଟିକେ କରିବା ମଟନ ଟିକେ ହବ ଆମେ ଆସି ମା ତାରିଣୀଙ୍କ ପାଖରେ ପହଞ୍ଚି ଗଲୁ ଦର୍ଶନ ବି ସରିଗଲା କୋଉଠିକି ଯିବା କଷ୍ଟ ହବ କୋଉଠି ଗୁଣ୍ଡିଚା ଘାଗିରେ ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ ଗୁଣ୍ଡିଚା ଘାଗିରେ ଗାଡ଼ିରୁ ସବୁ ଜିନିଷ କଢା ହେଲା ଏଠି ବହୁତ ଗାଡ଼ି ସବୁ ଲାଗିଛି ଆମର ପାଲ ସବୁ ପଡିଲା ଚାରିଆଡେ ଭୋଜି ପାଇଁ ସମସ୍ତେ ବ୍ୟସ୍ତ ଯୋଉଠି ଦେଖ ଖାଲି ମଟନ ଭୋଜି ବକ୍ସ ବାଜୁଛି ସବୁଠି ନାଚ ଗୀତ ସବୁଆଡେ ଜମୁଛି ହାପି ନ୍ୟୁ ଇୟର गजरा बाबा बाली बहुत भोजी भात सब चलती सबुआड़े डांस फांस चलती एबे समस्त नागी पड़ते रोषे बासरे आम डेरी हो गला पानी टप बसीगला आम मटन टप बसब 4 किलो ना केते आछि मटन केते आछि 3 किलो 3 केजी पाटुली छाली पट पका तापर पका बड़ बड़ साइज आलू टे कटा है मटन पाई साहू बाबू दयारू हाँ जदि आज टे स्वादिष्ट खाद्य बनईकि देवे खाइबा अच्छा अत्यंत खुशी हो कौन कौन देखा जाओ साहू बाबू केमती कौन कर भल ब्यूटीफुल।
ପକେଇ ଦିଅ କାନ୍ଥରେ ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ ହଁ ବର୍ତ୍ତମାନ 2ଟା ବାଜିଗଲାଣି ହଁ ଆମେ ରୋଷେଇ କରି ଖାଇଲା ବେଳକୁ ବର୍ତ୍ତମାନ 4ଟା ବାଜିଯିବ ଆମେ ସମସ୍ତେ ଏନ୍ଜୟ କରୁଛୁ ସତରେ ଆମେ ନ୍ୟୁ ଇୟର 31 ଡିସେମ୍ବର ଆମେ ଫୁଲ୍ ଏନ୍ଜୟ କରୁଛୁ ସାଲାଡ ଆସିଲା ଆଉ ଦେ ରଖ ରଖ ଥୋଇ ଦିଅ ଆମର ଡେରି ହେଇଗଲାଣି ଏପର୍ଯ୍ୟନ୍ତ ଆମର ପିଆଜ କଟା ସରିନି ଏବେ ରସୁଣ କଟା ବି ଚାଲିଛି ଆମର ସେପଟରେ ଭାତ ହେଇଗଲାଣି ଏପଟରେ ଡାଲ ଫ୍ରାଏ ବି ହେଇଗଲା ପାଟଳି ଖାସି ପାଟଳି କେଉଁଝର ପ୍ରସିଦ୍ଧ ପାଟଳି ଖାସି ଇଏ କେତେବେଳେ ପଡିବ କେତେବେଳେ ହବ ଦୋକାନ ପଡ଼ିବ ଭିଡ଼ ଭିଡ଼ ହବ निदको चोरे सपना देखे काहे जाओ मो बिल्लो रानी निदको चोरे सपना देखे काहे जाओ मो बिल्लो रानी बिंदी लगे कि कजल लगे करियो ठातोर नाली नाली एते सजाई जाओ छुकरी कही जा थरे आलन खरी एते सजाई जाओ छुकरी कही जा थरे आलन खरी मन कुचरे तो मीठा कथा এইটা গোপাড়ি ধরি তো ক্যামেরা সব সেটঅপ পড়ে ଏ କଣ ଆଜି ରାତି ହେଇଯିବ ନା କଣ ଲାଗୁଛି ତ ସେଇଭଳିଆ ହଁ ରାତି ହେଇଯିବ ଏ ବହୁତ ଲେଟ୍ ହେଇଗଲା ଆଉ କଣ ହେଇଛି ମଟନ କଷା ହଉଛି ଏଠି ଅଲରେଡି ସାଲାଡ ହେଇ ଥୁଆ ହେଇଛି ହଁ ଡାଲି ହେଇ ଥୁଆ ହେଇଛି ହଁ ଖାଲି ମଟନ କାମ ସରିଲେ ଖିଆ ମାତ୍ର 4 ଆଉ ଭାଇନା କଣ ଚାଲିଛି ଚାଲିଛି କୁଟାକୁଟି ଚାଲିଛି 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 ଆରେ ଆଉ ଆଜିର ଭୋଜିଟା କେମିତି କଣ ହଉଛି କହୁଛନ୍ତି ତ ସବୁ ବଢିଆ ହବ କଣ ହଉଛି ଦେଖାଯାଉ ମଟନ ତ ଆସିଛି 3 କିଲୋ ପାଟଳି ଖାସି ବାଟେଳି ଘାସି ଆଣିଛନ୍ତି ପିଲାମାନେ ମଟନ ତ 1 ନମ୍ବର ପାନ ଖଣ୍ଡେ ଖିଆ ହେଲା ଆଉ କଣ କରିବା ରୋଷେଇ ଡେରି ହଉଛି ଆଉ କେତେ ଅପେକ୍ଷା କରିବା ଏ ରାତି ହେଇଯିବ କି ରେ ବିୟୁଟିଫୁଲ ମଟନ କଷା ଚାଲିଛି କେତେବେଳେ ହବ ଖିଆ ହବ ଭୋକ ହେଲାଣି ଆମେ ଟିକେ ନହେଲେ ଧରି କଷିଦବା ଆଉ ଦେଖିବା ଯିବା ସେପଟରେ ଆମର ଡ୍ୟାନ୍ସ ଫ୍ୟାନ୍ସ ଟିକେ ହଉଛି ଦେଖିବା ଆଉ ଆମର ରୋଷେଇ ସରିନି ଆଉ ଟିକେ ଲେଟ୍ ହବ କେମିତି ଆଉ ଚାଲ ବାବୁ ହୁଡ଼ି ହୁଡ଼ି ବିମାନରେ ଯିବା ଚନ୍ଦ ବାବୁ ଘର ବୁଲି ଆସିବା उड़ी उड़ी विमान रे जीवा जन्म मामु घर बुली आसीबा तते देइछि बेबिल माना तुम चांदनी राति सपना सकाळ उठी मु करूछि तो चेहरा दर्शन ଦେଖି ଫଟୋ ତୋର ମଣି ତୁ ପାରୁଛି ସବୁ ତ ଜାଣି ପାଖରେ ନାହିଁ ତ ଠେଣି ମାରୁଛୁ ଖାଲି ଫୁଟାଣି ଆଉ କେତେ ସମୟ ହବ ଭାଇ 10 ମିନିଟ୍ ହେଇଯିବ 10 ମିନିଟରେ ହେଇଯିବ ରେଡି ତାଙ୍କର ପଛରେ ଆସି ପାଇଲେ ଆମର କଣ ସାହୁ ବାବୁ ଏ କଣ କଣ ଏତେ ଡେରି ତମର ବୁଢ ଛେଳି ସିଜୁନି ବୁଢ ଆଁ ତମର ବୁଢ ଛେଳି ସିଜୁନି ହେ! ତାଙ୍କର ପାଉନି ଇରେ ଖାଇଦିଅ ଡେରି ହେଇଗଲା ରାତି ହେଇଗଲା ରେ ହଡୁ ଭାଇ ନା ପାଟି ବନ୍ଦ ତଳକୁ ମୁଣ୍ଡ ପୋତି ଖିଆ କଣ ସଫିସିଏଣ୍ଟ ଅଛି ତ ଗାଈ ଗାଈ ହଁ ଲିପୁ ବାବୁ ଚାଲିଛି ହଁ ହଉଛି ତ ମଟନଟା ପୁରା ସୁପର ଆଁ ମଟନଟା ପୁରା ସୁପର ଗାଈ ଗାଈ ଏମାନେ ସବୁ କୋଉଠି ଥିଲା ଯାହା ବୋଲିଲା ତେଲ ଫେଲ ସବୁ ଆସି ନେଇଗଲେ ଭଲ ହେଲା ନେଇଯା ବଢିଆ ଅଛି ଭାତ ପଖାଳ ଦବ ବଢିଆ ହବ ଆଉ ଯା ନେଇଯା ଯା ତମର ଆଜି ପଡିଛି ଆଉ ଏ ଡାଲି ନିଅ ବା ଡାଲି ତମର ଏବେ ଆମର ବନ୍ଧାବନ୍ଧି ଚାଲିଲା ବହୁତ ମଜା ଖୁସି ନାଚ ଗୀତରେ ଆମ ପିକନିକ୍ ସରିଲା ଏବେ ଆମେ ଆଉ ଡେରି ନ କରି ଯିବା ବାଏ।